ବୟସ ମାତ୍ର 12 ହେଲେ ଲକ୍ଷ୍ୟ ଅସହାୟଙ୍କୁ ସାହାଯ୍ୟ କରିବା ଆଉ ଏଥିପାଇଁ ସେ ତିଆରି କରିଛନ୍ତି ରୁଟି ବ୍ୟାଙ୍କ ଖାଲି ପେଟକୁ ଦୁଇ ମୁଠା ଦାନା ଯୋଗାଇ ବେଶ ଖୁସି କଟକ ସହରର ନାବାଳକ ତଥା ଲିଟିଲ ଡ୍ରାମା ମାଷ୍ଟର ଅଭିଷେକ ସାହୁ ନିଜ ନାଁରେ ଗଠନ କରିଥିବା ଅଭିଷେକ ଏନ୍ଜିଓ ଜରିଆରେ ତିଆରି କରିଛନ୍ତି ରୁଟି ବ୍ୟାଙ୍କ ପ୍ରତିଦିନ ସାଇକେଲରେ ଘର ଘର ବୁଲି ରୁଟି ସଂଗ୍ରହ କରୁଛନ୍ତି ନିଜର ବ୍ୟସ୍ତ ବହୁଳ ଜୀବନରେ ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ସେ ସମୟ ବାହାର କରନ୍ତି ରୁଟି ସଂଗ୍ରହ କରି ପ୍ରତି ଶନିବାର ଓ ରବିବାର ରାସ୍ତାକଡ଼ରେ ବସିଥିବା ଭୋକିଲା ଗରିବଙ୍କୁ ରୁଟି ଖାଇବାକୁ ଦିଅନ୍ତି କିଛି ରୁଟି ସେ ନିଜ ଘରକୁ ନେଉଥିବା ବେଳେ କିଛି ରୁଟି ଅନ୍ୟ ଲୋକଙ୍କଠୁ ସଂଗ୍ରହ କରିଥାନ୍ତି ତେବେ ଏହି କାର୍ଯ୍ୟରେ ସମସ୍ତଙ୍କୁ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ଅଭିଷେକ ମୁଁ ତିନି ମାସ ଆଗରୁ ମାନେ 29 January ମୁଁ କରିଥିଲି ରୁଟି ବ୍ୟାଙ୍କଟା ଆଉ ଯେଉଁ ମୁଁ ମାନେ ଥରେ ମୁଁ ପାପା ସାଙ୍ଗେ ଯାଉଥିଲି ଯେ ରାତିରେ ମୁଁ ଦେଖିଲି ଯେ ଫୁଟପାଥରେ କେତେ ଲୋକ ଶୋଇଥିଲେ ମୁଁ ତାଙ୍କୁ ଥରେ ମୁଁ ଉଠେଇକି ଦେଖିଲି ଯେ ପଚାରିଲି ଯେ ଆପଣମାନେ ସବୁ ଖାଇଛନ୍ତି ତ ତା ଦେହରୁ ଅଧାରୁ ଅଧା ଲୋକ ଖାଇନଥିଲେ କିଛି ସେଇଥିରୁ ମୁଁ କନସେପ୍ଟ ଆରମ୍ଭ କଲି ଏଇ କନସେପ୍ଟ ଆରମ୍ଭ କଲି ମୋତେ ବହୁତ ସପୋର୍ଟ ମିଳୁଛି ଆଉ ବି ମୁଁ ବି କହୁଛି ମାନେ ଲୋକମାନେ ଯେଉଁ ମାନେ ନିଜ ଏରିଆରେ ଅଛନ୍ତି ଲୋକାଲିଟିରେ ଅଛନ୍ତି ମାନେ ସେମାନେ ବି ରୁଟି ଏମିତି ଗୋଟେ ବ୍ୟାଙ୍କ ଖୋଲିକି ମାନେ ରୁଟି କଲେକ୍ଟ କରିକି ମାନେ ତାଙ୍କ ଲୋକାଲିଟିରେ ଯେତେ ସବୁ ନିଡ଼ି ପର୍ସନ୍ ଅଛନ୍ତି ତାଙ୍କ ଭିତରେ ବି ବାଣ୍ଟନ୍ତୁ ଏଇ ଯେଉଁ ରୁଟି ବ୍ୟାଙ୍କଟା ମୁଁ ନରେନ୍ଦ୍ର ମୋଦିରୁ ମାନେ ଯେଉଁ ସେମାନେ ଯେଉଁ ସିଏ ଯେଉଁ ହେଲ୍ପ କରନ୍ତି ମାନେ ନିଡ଼ି ପର୍ସନ୍ମାନଙ୍କୁ ବି ମୁଁ ସେଇଠୁ ତାଙ୍କଠୁ ଦେଖି ହିଁ ଇନସ୍ପାୟାର ହେଇଥିଲି ଅଭିଷେକଙ୍କ ଏଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ତାଙ୍କ ପରିବାର ବର୍ଗ ଥରେ ରାତିରେ ବାଟରେ ଗଲାବେଳେ ରାସ୍ତାକଡ଼ରେ କିଛି ଲୋକଙ୍କୁ ଶୋଇଥିବାର ଦେଖି ସେମାନଙ୍କୁ ଖାଇବା କଥା ପଚାରି ବୁଝିଥିଲେ ଅଭିଷେକ ହେଲେ ସେମାନେ ଭୋକିଲା ଥିବା ଜାଣି ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ମନସ୍ଥ କରିଥିଲେ ଅଭିଷେକ ଯାହାକୁ ଲକ୍ଷ୍ୟରେ ରଖି ସେ ରୁଟି ବ୍ୟାଙ୍କ ତିଆରି କରିଛନ୍ତି ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ସମାଜସେବାରେ ନିଜକୁ ସାମିଲ କରିବା ପାଇଁ ଅନେକ ସମୟରେ ପୁଅ ଉଦ୍ୟମ କରନ୍ତି ବୋଲି ତାଙ୍କ ବାପା କହିଛନ୍ତି ଏହା ବ୍ୟତୀତ ସେ ଅତି କମ୍ ବୟସରୁ ଡ୍ରମ୍ ବଜାଇ ରାଜ୍ୟରେ ଏକ ନୂଆ କୀର୍ତ୍ତିମାନ ସୃଷ୍ଟି କରିଥିଲେ ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ତେବେ ଅଭିଷେକଙ୍କ ଏହି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି କନସେପ୍ଟ ଆକ୍ଚୁଆଲି ଅଭିଷେକ ଆଣିଥିଲା ଯେହେତୁ ତାର ପାଠପଢ଼ା ରହୁଛି ବହୁତ ସେଥିପାଇଁ ସିଏ ଆମେ ସ୍ଥିର କଲୁ ଯେ ତାକୁ ସିଏ ଶନିବାର ରବିବାର ଯାଇକି ବାଣ୍ଟି ଦେଇକି ଆସିବ ଆଉ ଯେମିତି ସେ ଶନିବାର ରବିବାର ବାଣ୍ଟିଛି ସେଇମାନେ ଆଉ ଶନିବାର ରବିବାର ସେମାନେ ଭୋକିଲା କେବେ ଶୋଇନାହାନ୍ତି ନାଇଁ ମୁଁ ତ ସପୋର୍ଟ କରେ ଯେମିତିକି ଲୋକ ଡୋନେଟ୍ କରିଦେଲେ ପଇସା ଦେଇଦେଲେ ମୁଁ ରୁଟି କିଣିକି ଆଣିବି ତାକୁ ପ୍ୟାକିଂ କରିକି ଅଭିଷେକ ଦେଉଛି ଅଭିଷେକ ଯେତେବେଳେ ବିଜି ରହୁଛି ତାର ଜେଜେମା କରିଦେଉଛନ୍ତି ପ୍ୟାକିଂ କରିକି ତାକୁ ଦେଇଦେଉଛନ୍ତି ହଁ ନରେନ୍ଦ୍ର ମୋଦିଜୀ ତାକୁ ଯେମିତିକି ଜନ୍ମଦିନରେ ତାକୁ ଦେଇଥିଲେ ତାକୁ ୱିସ୍ କରିଥିଲେ ଆଉ ଯେମିତି ସକ୍ସେସ୍ ଲାଇଫ୍ ଗୋଟେ ଗୋଟେ ଯେମିତି ହେବା ପାଇଁ କହିଥିଲେ ତାରି ସେଇଠୁ ସିଏ ଇନସ୍ପାୟାର ହେଇଥିଲା ହଁ ନିଶ୍ଚିନ୍ତ ମୋତେ ବହୁତ ଗର୍ବ ଅନୁଭବ ଲାଗେ ବୟସ ମାତ୍ର 12 ହେଲେ ଲକ୍ଷ୍ୟ ଗରିବ ଓ ଅସହାୟ ଲୋକଙ୍କ ଖାଲି ପେଟକୁ ଦୁଇ ମୁଠାଏ ଦାନା ଦେବା ଆଉ ଏଥିପାଇଁ ସେ ତିଆରି କରିଛନ୍ତି ରୁଟି ବ୍ୟାଙ୍କ ଏବଂ ସମସ୍ତଙ୍କୁ ଏଥିରେ ସାମିଲ ହେବା ପାଇଁ ସେ କରିଛନ୍ତି ନିବେଦନ କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ୍ ଅର୍ଗସ୍ ନ୍ୟୁଜ୍